ଦେଖନ୍ତୁ, ଗତକାଲି ରାତି ପ୍ରାୟ 9:40 କୋଷ୍ଟଗାର୍ଡର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କ ପରିବାର ସହିତ ତାଙ୍କ କାର୍ରେ ଆସୁଥିଲେ। ଗୋଟେ ଟ୍ରାଫିକ୍ ପୋଷ୍ଟ ପାଖରେ, ବେହେରା ସାହି ଟ୍ରାଫିକ୍ ପୋଷ୍ଟ ପାଖରେ ତାଙ୍କର ଦୁଇ ଜଣ ଯୁବକ ସହିତ ଯୁକ୍ତିତର୍କ ହୋଇଥିଲା। ସେ ଯୁବକମାନେ ତାଙ୍କୁ ମିସ୍ବିହେଭ୍ କରିଥିଲେ ଏବଂ ସେ ଏଗ୍ରେସିଭ୍ ପୋଷ୍ଟରିଂ କରିଥିଲେ। ସେ ଯେତେବେଳେ ସେ ଯୁବକମାନଙ୍କୁ ବାରଣ କରିବାକୁ ଚାହିଁଥିଲେ, ସେ ଯୁବକମାନେ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିଲେ, ଏହା ତାଙ୍କର ରିପୋର୍ଟ ଥିଲା। ଆମେ ଇମିଡ଼ିଏଟଲି ଏଇ ଖବର ହସ୍ତଗତ ହେଲା ପରେ PCR ଏଇ ଇନ୍ସିଡେଣ୍ଟକୁ ରେସ୍ପଣ୍ଡ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚପଦସ୍ଥ ଅଧିକାରୀ ଜଣକ ସେ ନୟାପଲ୍ଲୀ ପୋଲିସ ଷ୍ଟେସନରେ ଯାଇ ବିଧିବଦ୍ଧ ଭାବରେ ରିପୋର୍ଟ ଦାଖଲ କରିଥିଲେ। ସେହି ସଂକ୍ରାନ୍ତରେ ନୟାପଲ୍ଲୀ ପୋଲିସ ଷ୍ଟେସନର ଗୋଟେ ମୋକଦ୍ଦମା ରୁଜୁ କରାହୋଇଛି। ଯେହେତୁ ଦୁଇ ଜଣ ୟୁଥ୍ ଗୋଟେ ଫ୍ୟାମିଲିକୁ ଟ୍ରାଫିକ୍ ପୋଷ୍ଟ ପାଖରେ ଅଶାଳୀନ ବ୍ୟବହାର କରିଥିଲେ ଏବଂ ତାଙ୍କୁ ଏଗ୍ରେସିଭଲି ତାଙ୍କୁ ଧମକେଇବାର ଚେଷ୍ଟା କରିଥିଲେ, ସେଥିପାଇଁ ଗୋଟେ କେସ୍ କରାହୋଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ। ଏବଂ ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର୍ ଟେଷ୍ଟ ହେଲା, ଯେଉଁ ଆଲକୋହଲ୍ ମେଜରମେଣ୍ଟ ହୁଏ, ସେମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ, ଯେଉଁଟା ଗୋଟେ କ୍ରାଇମ୍, ଯେଉଁଟା ଗୋଟେ ଅପରାଧ। ସେଇଥିପାଇଁ ତାଙ୍କୁ ଆମେ ଗତକାଲି ପଚରାଉଚରା କରିଥିଲୁ। ତାଙ୍କୁ ଡିଟେଲ୍ସ ପଚରାଉଚରା କଲାପରେ ତାଙ୍କୁ ଗିରଫ କରାହୋଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କର ଦୁଇ ଜଣ ଯାକ ନୟାପଲ୍ଲୀ PS କେସ୍ ନମ୍ବର 614, BNS ଅଣ୍ଡର ସେକ୍ସନ 115(2), 126(2), 79(2), 281 BNS ରେଡ୍ ୱିଥ୍ 185 MB ଆକ୍ଟରେ ଆମେ କେସ୍ କରିଛୁ। ଏବଂ ତାଙ୍କ ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଶିବାଶିଷ ମହାନ୍ତି, ବୟସ 30, ତାଙ୍କ ଘର ବାଲିକୁଦା ଜଗତସିଂହପୁର, ଏବଂ ବିକାଶ ମହାନ୍ତି, ତାଙ୍କ ଘର ବି ଜଗତସିଂହପୁର, PS ବାଲିକୁଦା ଜଗତସିଂହପୁର, ବଡ଼ ମୂଳ ନିବାସୀ। ସେ ଦୁଇ ଜଣ ଆସୁଥିଲେ ଏବଂ ଏଇ ଦୁଇ ଜଣ ଇନେବିଲେଟେଡ଼ କଣ୍ଡିସନରେ ଥିଲେ, ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରି ଏ ପ୍ରକାରର ଅଶାଳୀନ ବ୍ୟବହାର କରିଥିଲେ। ଏଇ ପ୍ରକାରର ଘଟଣା ପ୍ରତି ଆମେ ସେନ୍ସିଟିଭ୍ ଅଛୁ, ଆମେ ସମ୍ବେଦନଶୀଳ ଅଛୁ। ଆପଣ ଜାଣିଥିବେ ଗତକାଲି ଆମ ରେସ୍ପେକ୍ଟେଡ୍ CP ସାର୍ ମଧ୍ୟ ଇମିଡ଼ିଏଟଲି ରେସ୍ପଣ୍ଡ କରିଥିଲେ। ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏ ପ୍ରକାରର ଯେଉଁ ମଦ୍ୟପାନ କରି ଉତ୍ପାଦ କରୁଛନ୍ତି ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆମେ ଆପଣ ଜାଣିଥିବେ ଆମେ ରୀତିମତ ପ୍ରତ୍ୟେକ ଦିନ ଏନ୍ଫୋର୍ସମେଣ୍ଟ ଡ୍ରାଇଭ୍ କରାହେଉଛି। ବିଗତ ଦିନମାନଙ୍କରେ ଦଶହରା ପୂଜା ପାଇଁ ମଧ୍ୟ ମ୍ୟାସିଭ୍ ଏନ୍ଫୋର୍ସମେଣ୍ଟ ଡ୍ରାଇଭ୍ କରାହେଇଥିଲା, ଆଗକୁ ମଧ୍ୟ ଏନ୍ଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିବ। ଏହି ଘଟଣାକୁ ଆମେ ଅତି ସିରିୟସ୍ଲି ଗମ୍ଭୀରତାର ସହିତ ନିଆହେଇଛି ଏବଂ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାହେଇଛି। ଦେଖନ୍ତୁ, ଏଇଟା ଫାର୍ଷ୍ଟ ପ୍ରାଇମ ଅଫିସି ତାଙ୍କର ରିପୋର୍ଟ ଅନୁଯାୟୀ ଟ୍ରାଫିକ୍ ସିଗ୍ନାଲରେ ଦୁଇ ଜଣ ଗାଡ଼ି ଭିତରେ ମତାନ୍ତର ହେଇଥିଲା, ଉଚ୍ଚବାଚ୍ୟ ହେଇଥିଲା, କିନ୍ତୁ ଏମାନେ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ନାଇଁ, ଏମାନେ ବାଇ ପ୍ରଫେସନ୍ କେଉଁଠି ଗୋଟେ କାର୍ଯ୍ୟରତ ଅଛନ୍ତି, ଗୋଟେ ପିଲା ଗୋଟେ ଜଣେ ତା ଭିତରୁ ଗୋଟେ ଟେକ୍ନିକାଲ୍ ବ୍ୟାକ୍ଗ୍ରାଉଣ୍ଡରୁ ଇଞ୍ଜିନିୟରିଂ ପାସ୍ ଆଉଟ୍ ବୋଲି ମଧ୍ୟ ଆମେ ଯାହା ଆମ ପାଖରେ ଖବର ଅଛି। ଧନ୍ୟବାଦ। ଦେଖନ୍ତୁ, ଆମର ଇକୋନୋମିକ୍ ଅଫେନ୍ସ ପୋଲିସ ଷ୍ଟେସନରେ, ସାଇବର ଆଣ୍ଡ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନରେ ଯେଉଁ ମାମଲା ରୁଜୁ ହେଇଥିଲା 16 ଦିନ, ତାର ଆମେ ଇନଭେଷ୍ଟିଗେସନ୍ ଏବେ ଜାରି ରଖିଛୁ। ଗତକାଲି ମାନ୍ୟବର ଅଦାଲତ ଆମେ 5 ରିମାଣ୍ଡ ଆପ୍ଲିକେସନ୍ କରିଥିଲୁ, ମାନ୍ୟବର ଅଦାଲତ ଆମକୁ 3 ପୋଲିସ ରିମାଣ୍ଡରେ ଦେଇଛନ୍ତି। ତାଙ୍କୁ ବିଭିନ୍ନ ଇନଫର୍ମେସନ୍ ତାଙ୍କଠାରୁ ବାହାର କରିବା ପାଇଁ ଆମର ଗୋଟେ ଡେଡିକେଟେଡ୍ ଟିମ୍ ତାଙ୍କୁ ପଚରାଉଚରା ଜାରି ରଖିଛନ୍ତି, ଇଣ୍ଟରୋଗେସନ୍ ଚାଲୁଛି, ଏବଂ ଗୋଟେ ସ୍ପେଶାଲ ଟିମ୍, 3 ଟିମ୍ କୋଲକାତା ଅଭିମୁଖେ ମଧ୍ୟ ଆଜି ଯାଇଛନ୍ତି ତାଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଏବଂ ତାଙ୍କର ଅନ୍ୟାନ୍ୟ ଦିଗ ଉପରେ, ପ୍ରତ୍ୟେକ ଦିଗ ଉପରେ ଆମେ ତଦନ୍ତ କରିବୁ। ସେ ଟିମ୍ ଯାଇ କୋଲକାତା ଅଭିମୁଖେ ଯାଉଛନ୍ତି, କୋଲକାତା ପୋଲିସ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ସାହାଯ୍ୟ ଆମେ ନେବୁ ଏବଂ ଏଇ ଇନଭେଷ୍ଟିଗେସନ୍ଟାକୁ ଆଗକୁ ବଢ଼ାଇବୁ। କଲିକତାରେ କିଏ ଅଛନ୍ତି ସେଭଳି ଲୋକ
आम टीम आज जामें कोलकाता पुलिस रो संपर्क रे अच्छु तांकर आइडेंटिटी एसर्टेन करा जीवो तांकर कैरेक्टर एंटीसीडेंट एसर्टेन करा जीवो से माने आउ का संगरे तांकर संश्लिष्टता अच्छी से गुडा से दिगो को मध्य आमे जांच करिवु एवं द इन्वेस्टिगेशन इज कंटिन्यूइंग एटा गोटे समय सापेक्ष तदंत समय सापेक्ष बहुत गुडे प्रोलंगड इन्वेस्टिगेशन हम एवं गोटे डेडिकेटेड टीम या उपर इन्वेस्टिगेशन कर प्रत्येक दिग को आम देखते फोरेन्सिक एनालिसिस पर गुड़ाए तथ्य आम हस्तगत हम आम जो इलेक्ट्रोनिक डिवाइसेस से माने यूज करुले अन्न्य मीडियम जो मैंने यूज करते से संस्था मान को चिठी कराई इनफर्मेसन एवं फोरेन्सिक एनालिसिस पर से डिवाइस रु भी आम गुड़ाए डेटा मिल जो इनफर्मेसन मिल से अनुजाई आम इन्वेस्टिगेशन आगे।